ପରେ ପଶ୍ଚିମ ଓଡ଼ିଶାର ମୁଖ୍ୟ ତିହାର ନୂଆଖାଇ। ବରଷର ଇ ଦିନକେ ଟାକିଥିସନ୍ ପଶ୍ଚିମ ଓଡ଼ିଶାବାସୀ। ନୂଆ ନୂଆ ନେଇ ନୂଆଖାଇ ବନାବାର ପରମ୍ପରା ରହିଛି। ସେଥିଲାଗି ସମ୍ବଲପୁରୀ କପଡ଼ା ବଜାର ନେ ବି ସମ୍ବଲପୁରୀ କପଡ଼ାର ଚାହିଦା କିତନି କେତେ ବଢ଼ିଯାଇଛି। ସେଥିଲାଗି ସକାଳୁ ରାଇତ ତକ୍ ପିଲାନୁ ବୁଢ଼ା ତକ୍ ଘରର ପୁରା ପରିବାର ଲାଗି ପଡ଼ିଛନ୍ କପଡ଼ା ବୁନ୍ବାନେ। ରକମ ରକମର ଶାଢ଼ୀ ବନେଇକିନା ଛାଡ଼ୁଛନ୍ ବଜାରକେ। ଆର୍ ନିଜର ଖୁସି ହିସାବରେ କପଡ଼ା କିଣିବା ଲାଗି ଭିଡ଼ ଜମେଇଛନ୍ ଲୋକମାନେ। ସିଆଡ଼େ ସବକର ପହିଲା ପସନ୍ଦ ସମ୍ବଲପୁରୀ ଶାଢ଼ୀ। ଆର୍ ନୂଆଖାଇ ବଡ଼ ତିଆରି ହେଇଥିବା ଲାଗି ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ଭଲ ଲାଗ୍ସି ବୋଲି କହେସନ୍ ଗୃହିଣୀମାନେ। ଗଲା ଥର ନୂଆଖାଇ ବୋଲିକି ଲକଡାଉନ ଲାଗି ବେପାର ସେପାର ନାଇଁ ହେଇଥାଏ। ଏଥର ଟିକେ କୋହଳ ହେଲା ପରେ ଟିକେ ଟିକେ ଗ୍ରାହକ ପାତି ଆଉଛନ୍। ଆର୍ ସମ୍ବଲପୁରୀ ଶାଢ଼ୀ ଟିକେ ଭଲ କିରି ଚଲୁଛି। ଗଲା ଥର ଟିକେ ଲୋକ ନାଇଁ ଆସୁଥାଏ, ଏଥର ଆଇଲେ ଆଇବାର ଷ୍ଟାର୍ଟ ହେଲେନ ଆର୍ ଭଲ ଚଲୁଛି ଆର୍ ଭଲ ରୋଜଗାର ହେଉଛି। ଯାହା ବି ଘରେ ଥିଲା ଆର ଥର ଚଲେଇଥିଲୁ, ଏଥର ଦୋକାନ ତାମାନେ ଖୋଲା ଅଛି। ଆଉ ଦୋକାନ ପିନ୍ଧିଲେ ଗୋଟେ ନିଜକେ ବି ଖୁସି ଲାଗ୍ସି, ତିହାର ପାଖରେ ବି ଲାଗ୍ସି, ଆଉ ଘିନ୍ବାର ଲାଗି ବି ମନ ଲାଗ୍ସି। ଆଉ ଆମେ ସମସ୍ତେ ପୁଅ ଝିଅ ଭାଇ ଭଉଣୀ ବନ୍ଧୁବାନ୍ଧ ସବୁ ମିଶିକିରି ତ ନବାରଣ କରସୁଁ। ସେ ସମ୍ବଲପୁରୀ ଗୋଟେ ତାମାନେ ତା ଗୋଟେ ଅଲଗା ତାମାନେ ଖୁସି ଲାଗ୍ସି। ନୂଆଖାଇ ନେ ସମ୍ବଲପୁରୀ ଶାଢ଼ୀ ଆର୍ ଗାମଛାର ବେଶ ଚାହିଦା ଥିବାର ବେଲ୍କେ ଇନର୍ ବୁଣାକାରମାନେ ବି ଇ ସମୟ ଆସିଲେ ଭଲ ଦୁଇ ପଇସା ରୋଜଗାର କରିଥିସନ୍। ଦୁଇ ବଛର ହେବା ଲକଡାଉନ ଲାଗି ହାତ ବାନ୍ଧିକିନା ବସିଥିଲେ। ହେଲେ ନୂଆଖାଇ ସାଙ୍ଗେ କଟକଣା ଢିଲ ହେଇଥିବା ଲାଗି ବୁଣାକାରମାନଙ୍କେ ବି କପଡ଼ା ବୁନ୍ବାନୁ ଫୁରସତ ନାଇଁନ। ସୁବର୍ଣ୍ଣପୁର ଜିଲ୍ଲାର ହାତବୁନା ସମ୍ବଲପୁରୀ କପଡ଼ା ବିଶ୍ୱ ଦରବାରନେ ବହୁତଟେ ନାଁ କରିଛେ। ଗଲା ବରଷ ଦୋକାନ ବଜାର ବନ୍ଦ ଥିବା ଲାଗି ବହୁତଟେ କ୍ଷତି ସହିଛୁ। ଇଥର ଗ୍ରାହକମାନେ ଆସୁଥିବାର ଦେଖିକିନା ବହୁତଟେ ଖୁସି ଲାଗୁଛେ କହିଛନ୍ ବେପାରୀମାନେ। ସମସ୍ତେ ଯିଏ ଯାର ବନ୍ଧୁ ବାନ୍ଧବ ଯେନେ ବିଦେଶରେ ବି ଥିସନ୍ ସମସ୍ତେ ଘରକେ ଆଇସନ୍, ସମସ୍ତେ ଗୋଟେ ଜାଗାରେ ମିଶିକିରି ଖାଇସନ୍, ଯେନ୍ଟାକି ଆମର ଅନ୍ୟ କୌଣସି ଜାଗାରେ ଆମେ ଦେଖ୍ବାର୍ ଲାଗି ନାଇଁ ପାଉଁ। ଯେନ୍ଟାକି ଏକ ପରିବାରର ଯେନ୍ ପରମ୍ପରାଟା ଆମର ଚଲି ଆସିଛେ, ଏବେ ଯେନ୍ତା ସଭିଏ ଭିନ୍ ଭିନ୍ ହେଇଯାଉଛନ୍, ସେ ଭିନ୍ ଭିନ୍ତାଟା ଫେରି ଗୋଟେ ପର୍ବ ଆମକୁ ସମସ୍ତଙ୍କୁ ଏକଜୁଟ୍ କରିଦେଉଛେ। ଗଲା ଥର ଲକଡାଉନରେ ଯାହା ଆମ ଶାଢ଼ୀ ପତର ବି ନାଇଁ ଚଲି, ବଜାର ପତର ସବୁ ବନ୍ଦ ଥିଲା, ଅଧିକା ରେଟ୍ ବି ଥିଲା। ଇ ବର୍ଷ ବି ହେନ୍ତା ଲକଡାଉନ ଖୋଲିଛେ, କିନ୍ତୁ ଶାଢ଼ୀ ପତର ଯେତ୍କି ତା ଚଲ୍ବା ସେ ନାଇଁ ଚଲ୍ବାକେ, କି ପଇସା ପତର ବି ଆମର ଠିକ୍ ସେ ନାଇଁ ପାଇପାର୍ବା କି। ତଥାପି ଲକଡାଉନ ଖୋଲି ଯେମିତି ହେଲା ଆମ ନୂଆଖାଇଟା ଯେମିତି ହେଲା ଚଲ୍ବା ଭଳିଆ କିଛି ହେଉଛେ ବୋଲି ଆମର ଆଶା ଲାଗୁଛେ। ଦୁଃଖ ହେଉ କି ସୁଖ, ଗରିବ ହେଉ କି ଧନୀ, ସବେ ମିଶିକିନା ମନେଇଥିସନ୍ ଭାଇଚାରାର ଇତିହାର ନୂଆଖାଇ। ଆର୍ ସେଥିରେ ସମ୍ବଲପୁରୀ କପଡ଼ା ଇ ଦିନକେ ଆହୁରି ନିଆରା କରସି। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ।